ସନ୍ଧାନ ବର୍ଷା ତୁମ ଆଗମନେ ଆଜି କହିଦିଅ ଅଶାନ୍ତ ବିଶ୍ୱରେ ଶାନ୍ତି ଫେରାଇବ କହିଯାଅ ମାତୃଭୂମି ମାତୃଭାଷା ଉଭୟ ଜନନୀ ସେବତାଙ୍କୁ ଭକ୍ତି ଭରେ ଦିବସ ରଜନୀ ଆଜିର ଆଲୋଚ୍ୟ ବିଷୟ ମାତୃଭାଷା ଶିକ୍ଷାର ମୂଳପିଣ୍ଡ ବିଷୟରେ କହିବାକୁ ଯାଇ ଆମେ କ୍ୟାମ୍ପ ମଧ୍ୟରେ ମାତୃଭାଷା ମୌଳିକ ସଂସ୍କୃତିର କରେ ସୀମା ନିର୍ଦ୍ଧାରଣ ମାତୃଭାଷା ଶିକ୍ଷାର ମୂଳପିଣ୍ଡ କରେ ନିରୂପଣ ମାତୃଭାଷା ଶିଶୁର ନାଭି କୈନ୍ଦ୍ରିକ ଜଟିଳ ବୋଧ ଗମ୍ୟମକ ତତ୍ପର ଅନୁସନ୍ଧାନ ଗବେଷଣାର ମାଧ୍ୟମ ମାତୃଭାଷାରେ ସୃଷ୍ଟି ସାହିତ୍ୟ ବୃଦ୍ଧିମନ୍ତ ପ୍ରାଣବନ୍ତ ଏବଂ ସହଜରେ ବୋଧଗମ୍ୟ ପିତା ପ୍ରପିତାମହ ଏବଂ ଭବିଷ୍ୟତ ବଂଶଧରଙ୍କ ମଧ୍ୟରେ ରଖି ସ୍ନେହର ଡୋରି ଶିଶୁର କୋମଳ ରାଗରେ ପିତାମାତା ଜ୍ଞାତି କୁଟୁମ୍ବ ଏବଂ ପାରିପାର୍ଶ୍ୱିକ ଜନମାନସରେ ଖେଳିଯାଏ ଅପୂର୍ବ ଶିହରଣ ମାତୃଭାଷା ସଂସ୍କୃତି ସୁରକ୍ଷାର ଯାନ ଏକ ଜାତିର ସମ୍ମାନ ବିଦ୍ୟାଳୟ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମାନଙ୍କରେ ମାତୃଭାଷା ଶିକ୍ଷା ଦିଏ ଅସରନ୍ତି ଜ୍ଞାନ ମାତୃଭାଷା ମନୁଷ୍ୟର ମୁଖତାଳ ଯାହା ଶିକ୍ଷା ଦିଏ ବିଶ୍ୱ ବ୍ରହ୍ମାଣ୍ଡର ଅନନ୍ତ ଲୀଳା ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ ଉଚ୍ଚ ହେବା ପାଇଁ କର ଯେତେ ଆଶା ଉଚ୍ଚ କର ଆଗେ ନିଜ ମାତୃଭାଷା ହୃଦୟର ଭାବକୁ ଜାଣି ନିଜ ମାତୃଭାଷା ମାଧ୍ୟମରେ ଯେପରି ପରିପ୍ରକାଶ କରିପାରେ ଅନ୍ୟ କୌଣସି ଭାଷା ମାଧ୍ୟମରେ ସେହିପରି ପ୍ରକାଶ କରିପାରେ ନାହିଁ ତେଣୁ ଭାବର ସ୍ୱାଭାବିକ ପ୍ରକାଶ ନିମିତ୍ତ ମାତୃଭାଷା ଏକାନ୍ତ ପ୍ରୟୋଜନ 2020 ଜାତୀୟ ଶିକ୍ଷାନୀତି ଅନୁସାରେ ବିଦ୍ୟାଳୟ ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ମାନଙ୍କରେ ମାତୃଭାଷା ମାଧ୍ୟମରେ ଶିକ୍ଷା ପ୍ରଦାନ ଲାଗି ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ବିଜ୍ଞାନ ଡାକ୍ତରୀ ଇଞ୍ଜିନିୟରିଂ ଏବଂ ଆଇନ ପାଠଗୁଡ଼ିକ ମାତୃଭାଷାରେ ଅନୁବାଦ ହୋଇ ଶିକ୍ଷା ପ୍ରଦାନ ଲାଗି ସରକାର ଯେଉଁ ପ୍ରୟାସ ଜାରି ରଖିଛନ୍ତି ତାହା ହିଁ ପ୍ରକୃତ ଶିକ୍ଷାର ମୂଳପିଣ୍ଡ ମାତୃଭାଷା ଶିକ୍ଷାର ମୂଳପିଣ୍ଡ ଯାହା ପ୍ରଦେଶ ଦେଶ ଏବଂ ବିଶ୍ୱ ବିକାଶର ମାନଦଣ୍ଡ ଋଗ୍ବେଦରେ ବର୍ଣ୍ଣିତ ଏହି ଶ୍ଲୋକ ସଙ୍ଗଚ୍ଛଧ୍ୱଂ ସଙ୍ଗବଦ୍ଧ୍ୱଂ ସର୍ବମନାସିଂ ଜାନତାମ୍ ଦେବ